ମମି, ତମେ ରେଡି ହେଇଗଲ ତ? ହଁ ଝିଅ, ମୁଁ ରେଡି ହେଇଗଲି। ଫିଲ୍ମ ଡେରି ହେଇଯିବ, ଜଲ୍ଦି ଚାଲ। ହଁ, ଚାଲ। ଆରେ କାନ୍ତା, ତୁ ବି ରେଡି ହେଇଯା। ଇଏ କଣ କହୁଛ ମମି? ଇଏ ଚାକରାଣୀ ବି ଆମ ସହିତ ଯିବ? କେଜାଣି ତମ ଦି ଜଣଙ୍କର କଣ ସମ୍ପର୍କ? ସବୁବେଳେ ଇଏ ତମର ଗରିବ ଚାକରାଣୀକୁ ନେଇକି ଯାଉଛ। ଆଉ ତୁ ଯିବା ପାଇଁ ରେଡି ବି ହେଇଗଲୁ? ହଁ, ମାଗେଣା ତ ସବୁ କିଛି ମିଳିଯାଉଛି ନା। କେଜାଣି ମୋ ମମି ଉପରେ କଣ ଯାଦୁ କରିଛି ଇଏ। ଇଏ ତୁ କଣ କହୁଛୁ ଝିଅ? ଆମ ବରାବର ହବାକୁ ଜମା ବି ଚେଷ୍ଟା କରିବୁନି, ନହେଲେ ବାସ୍। ତୋ ସାହସ କେମିତି ହେଲା ତା ଉପରେ ହାତ ଉଠେଇବାକୁ? ତୁ ଜାଣିଛୁ ସେ କିଏ? ନାଇଁ କାନ୍ତା, ଆଜି ମତେ କହିବାକୁ ଦେ। ଇଏ ହଉଛି ତୋ ମା, ମୁଁ ନୁହଁ। 20 ବର୍ଷ ତଳେ। ମ୍ୟାଡାମ, କିଛି ଖାଇବାକୁ ମିଳିବ? ତୋର କଣ କେହି ନାହାନ୍ତି ଏ ଦୁନିଆରେ? ହଁ, ମୋର କେହି ନାହାନ୍ତି। କଣ ତୁ ମୋ ଘରେ କାମ କରିବୁ? କିନ୍ତୁ ଗୋଟେ ସର୍ତ୍ତରେ। ତୋର ଇଏ ଝିଅ ମତେ ଦରକାର, କାହିଁକି ନା ମୋର କେହି ସନ୍ତାନ ନାହିଁ ନା, ମୁଁ ତାକୁ ପାଳିବାକୁ ଚାହୁଁଛି। ଗରିବ ଛୁଆ ଭଲ ଜୀବନ ବଞ୍ଚିବ, ୟାଠୁ ଅଧିକ ଆଉ କଣ ଦରକାର? ମତେ କ୍ଷମା କରିଦିଅ ମା, ଆଜିଠୁ ମୋର ଦିଟା ମା।